ନମସ୍କାର ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଗୋଟେ ତରକାରୀ ବନେଇବା, ପୋଟଳ ତରକାରୀ, ଦହି ପୋଟଳ ତରକାରୀ। ଆମେ ତ ସାଧାରଣତଃ ପୋଟଳ ଆଳୁ ତରକାରୀ କରୁ କିମ୍ବା ପୋଟଳ ତରକାରୀ କରୁ, ଆଜି ଦହି ପୋଟଳ ତରକାରୀ ତିଆରି କରିବା। ସେଥିଲାଗି କ'ଣ କ'ଣ ମୁଁ ଇନଗ୍ରିଡ଼ିଏଣ୍ଟ ନେଇଛି ପ୍ରଥମେ କହିଦେଉଛି। ମୁଁ 6 ପୋଟଳ ନେଇଛି, ତାକୁ କାଟିକି ରଖିଛି। 6-8 ପୋଟଳ ନେଇଛି ଆଉ 2 ବଡ଼ ଆଳୁ ନେଇଛି, ତାକୁ କାଟି ଏଇଭଳି କାଟିକିରି ରଖିଛି ପୋଟଳ ଆଉ ଆଳୁ। ତାପରେ ମସଲାରେ ମୁଁ ଗୋଟେ ଛୋଟ ପିଆଜ, 8 ରସୁଣ, 1 ଅଦା ଆଉ ଡାଲଚିନି ଖଣ୍ଡେ ଆଉ ଜିରା 1/2 ବାଟି ଦେଇଛି, ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଯେହେତୁ ଦହି ପୋଟଳ ହେବ, ମୁଁ ଦହି ବଡ଼ ଚାମଚ 2 ନେଇଛି ଆଉ ଟିକିଏ ବେସନ ନେଇଛି, 1 ବେସନ ନେଇଛି। ତାପରେ ଟମାଟୋ ନେଇଛି, ହଳଦୀ ଗୁଣ୍ଡ, ଲୁଣ, ଧନିଆ ପତ୍ର। ଚାଲନ୍ତୁ ପ୍ରସ୍ତୁତ କରିବା ଦହି ପୋଟଳ ତରକାରୀ। ପ୍ରଥମେ ଗ୍ୟାସ୍ ଦେବା, ଆମର କରେଇ ତାତିଗଲାଣି, ବର୍ତ୍ତମାନ ଦହି ବର୍ତ୍ତମାନ ତେଲ ପକାଇଦେବା। ତେଲ 2-3 ତେଲ ପକାଇ ଦେଉଛି। ତେଲ ତାତିବାକୁ ଦେବା। ତାପରେ ଯେଉଁ ପୋଟଳ ଆଳୁ କାଟିଥିଲେ ଧୋଇକି ରଖିଥିଲେ, ତାକୁ ଭାଜିବା। ତେଲଟା ତାତିଗଲେ ପୋଟଳ ଆଉ ଆଳୁକୁ ପକାଇଦେବା। ଦେଖନ୍ତୁ ତେଲ ତାତିଗଲାଣି, ମୁଁ ବର୍ତ୍ତମାନ ପୋଟଳ ଆଉ ଆଳୁକୁ ପକାଇ ଦେଉଛି ଏଥିରେ। ଘୋଡ଼େଇଦେବା, କଭର୍ କରିଦେବା। କଭର୍ କରି ଟିକେ ସିମ୍ରୁ ମିଡ଼ିୟମ୍ ତେଲରେ ରଖିବା, ଛାଡ଼ିଦେବା ଟିକେ। ଦେଖନ୍ତୁ ଆମର ପୋଟଳ ଆଳୁଟା ଏମିତି ଭାଜି ହୋଇଯାଇଛି। ଏବେ ଟିକିଏ ମୁଁ ହଳଦୀ ଟିକିଏ ଆଉ ଟିକିଏ ଲୁଣ ପକାଇଛି। ବର୍ତ୍ତମାନ ଆମେ ଆକୁ ଗୋଟେ ପାତ୍ରରେ କାଢ଼ିଦେବା। ଆମେ ପୋଟଳ ଆଳୁକୁ ଭଜାକୁ କାଢ଼ି ଦେଇଛେ ଆଉ ତେଲ ସେଇ ତେଲ ଅଛି ଯେଉଁ ତେଲରେ ଆମେ ଭାଜିଥିଲେ, ଆଉ ଆମର ବେଶୀ ବି ତେଲ ଦରକାର ହେବନି। ଆମେ ଆଉ ଟିକିଏ ତେଲ ପକାଇବା। ତାପରେ ତେଲଟା ଗରମ ହୋଇଗଲେ ମସଲା ଦେବା। ତେଲଟା ଗରମ ହୋଇଗଲାଣି, ଆମେ ବର୍ତ୍ତମାନ ଯେଉଁ ବଟା ମସଲା ରଖିଥିଲେ ସେଇ ବଟା ମସଲା ଦେବା। ମସଲାଟା ଟିକେ ଭାଜିବା। ଆମ ପୋଟଳ ଆଳୁକୁ ଚାହିଁକି ଟିକେ ଲୁଣ ଦେବା, 1/2 ଲୁଣ ଦେଇଛି, 1/2 ଅଧିକ ଲୁଣ ଟିକେ ଦେଇଛି, କାହିଁକି ନା ଟିକେ ଗ୍ରେଭି ରହିବ। ତାପରେ ମୁଁ ଲୁଣ ଟିକେ ଆଡ଼ କରିଥିଲି ଏଥିରେ ଭାଜିବା ବେଳେ, ତେଣୁକରି ମୁଁ ଏତିକି ଲୁଣ ଦେଇଛି। ହଳଦୀ ବି ସେଇ 1/4 ହଳଦୀ ଦେଲେ। ଟମାଟୋ ଯେଉଁ କାଟିଥିଲେ ସେ ଟମାଟୋଟା ପକାଇଦେଲେ। ତାପରେ ଏ ମସଲାକୁ ଟିକେ ଛାଡ଼ିଦେବା, ସିଏ ଆପେ ଆପେ ଭାଜି ହୋଇଯିବ। ଟିକେ ଛାଡ଼ିଦେବା, ତା ମସଲା ସ୍ମେଲଟା ପଳାଇବ, ଯେଉଁ
ସ୍ମେଲଟା ଯିବା ପାଇଁ ଆମେ ତାକୁ ଟିକେ କଭର୍ କରିଦେବା। ଦେଖନ୍ତୁ ମସଲାଟା ଭାଜି ହେଇଗଲାଣି। ଏ ଯେଉଁ ଧନିଆ ପତ୍ର କାଟିଥିଲି ଏଇ ମସଲାରେ ବି ପକାଇ ଦେଉଛି। ଟିକେ ଚିନି ଦେଇଛି, ହାଫ୍ ଚାମଚ ଚିନି ଦେଇଛି। ଆମର ମସଲା କଷିଗଲାଣି, ବର୍ତ୍ତମାନ ଆମେ ତା ଦେହରେ ପାଣି ଆଡ୍ କରିବା। ମୁଁ ଗୋଟେ ଗ୍ଲାସ୍ ଦେଢ଼ ଗ୍ଲାସ୍ ପାଣି ଦେଇଛି। ପାଣି ତାପରେ ଫୁଟିବାକୁ ଦେବା, ଗୋଡ଼େଇ ଦେବା, କଭର୍ କରିଦେବା, ପାଣିଟା ଫୁଟୁ। ଦେଖନ୍ତୁ ଆମର ପାଣି ଏମିତି ଫୁଟି, ତରକାରୀର ଝୋଳଟା ଏଇଭଳିଆ ଫୁଟିଗଲାଣି। ଆମେ ଯେଉଁ ପାଣି ଦେଇଥିଲେ ମସଲାରେ, ଏ ତରକାରୀର ଝୋଳଟା ଏଇଭଳି ଫୁଟିଗଲାଣି। ଆମେ ବର୍ତ୍ତମାନ ଆଡ୍ କରିବା ଦହି, ଦହିଟା ତା ଦେହରେ ଆଡ୍ କରିବା। ଏଇ ଯେଉଁ ଦହି ରଖିଛି ମୁଁ, ତା ଦେହରେ ଗୋଟେ ଚାମଚ ମୁଁ ବେସନ ଆଡ୍ କରୁଛି, ତାକୁ ଗୋଳେଇ ଦେଉଛି ବେସନଟା। ବେସନଟା ଆଦେ ଟିକେ ମିଶିବାକୁ ଦେବେ ଦହିରେ। ତାପରେ ଏଥିରେ ମିଶାଇଦେବେ ଝୋଳ ସହିତ ପକାଇଲେ। ତାକୁ ବି ଟିକେ ଆମେ ଛାଡ଼ିଦେବା, ଫୁଟିବା ଲାଗି ଛାଡ଼ିଦେବା। ଦେଖନ୍ତୁ ଏ ଝୋଳ ଗ୍ରେଭିଟା ଏଇଭଳିଆ ଫୁଟୁଛି। ମୁଁ ବର୍ତ୍ତମାନ ପୋଟଳ ଆଉ ଆଳୁ ଭାଜିଥିବା ପୋଟଳ ଆଳୁ ଆଡ୍ କରିଦେଉଛି। ଆକୁ ଆଡ୍ କରି କିଛି ସମୟ କଭର୍ କରିଦେବା। ଦେଖନ୍ତୁ ଆମର ଦହି ପୋଟଳ ହେଇଗଲାଣି। ବର୍ତ୍ତମାନ ଆମେ ଚେକ୍ କରିବା କେମିତି ସିଝିଛି କି ନାହିଁ। ଦେଖନ୍ତୁ ଆଳୁ କେତେ ସୁନ୍ଦର ଭାବେ ସିଝି ଯାଇଛି, ପୋଟଳ ମଧ୍ୟ ବଢ଼ିଆ ସୁନ୍ଦର ସେ ସିଝି ଯାଇଛି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ହେଇଗଲାଣି, ବର୍ତ୍ତମାନ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏଇଟା ଭାରି ଟେଷ୍ଟି ତରକାରୀଟା ଦହିରେ। ଆମେ ତ ସାଧାରଣ ପୋଟଳ ଆଳୁ ତରକାରୀ କରିକିରି ଖାଉ, କିମ୍ବା ପୋଟଳର ଆଉ ଯେକୌଣସି ଆଇଟମ୍ କରିଥାଉ, କିନ୍ତୁ ଦହିରେ ଥରେ କରନ୍ତୁ ଏଇଭଳିଆ ପୋଟଳ ତରକାରୀ। ଆଳୁ ଦହି ପୋଟଳ ତରକାରୀ କରନ୍ତୁ, ତା'ର ଟେଷ୍ଟ ନିଅନ୍ତୁ, ଏଇଭଳି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏ ଆକୁ ଆମେ ଭାତ ସହିତ ଖାଇପାରିବା, ରୁଟି ସହିତ, ପୁରୀ ସହିତ, ସବୁଥିରେ ଖାଇହେବ। ଦେଖନ୍ତୁ ଆମର ଦହି ପୋଟଳ ଆଳୁ ତରକାରୀ, ଆପଣ ବି ଏଇଭଳିଆ ଘରେ ଟ୍ରାଏ କରନ୍ତୁ।
କରିକିରି ଆର ଟେଷ୍ଟ ନିଅନ୍ତୁ। ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି ମମତା ନନ୍ଦ।